ଆଦିବାସୀ ସଂଘର ନିର୍ବାଚନ ସଭା ଓ ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ଆଦିବାସୀ ସଂଘ ନିର୍ବାଚନ ସଭା ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବେହେରାଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମଶାଲ ଯାତ୍ରା ମା ଦନ୍ତେଶ୍ୱରୀ ପୀଠରୁ ବାହାରି ଗ୍ରାମ ପରିକ୍ରମା କରିବା ସହ ଅନୁଷ୍ଠିତ ସଭାରେ ମଶାଲ ସ୍ଥାପନ କରାଯାଇ ମହିମ ମହାପୁରୁଷ ରେଣ୍ଡମାଜୀଙ୍କ ଫଟୋରେ ମାଲ୍ୟାର୍ପଣ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ସଭାପତି ଭାବେ ଧରମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ମୁଖ୍ୟ ଅତିଥି କୋରାପୁଟ ଜିଲ୍ଲା ଯୋଗାଣ ଅଧିକାରୀ ତୁଳାରାମ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥିଗଣ ସମାଜ ସଭାପତି ଲବଣୀ ନାୟକ, ବଞ୍ଜରା ସମାଜ ସଭାପତି ଲଳିତ ନାୟକ, ସହଦେବ ନେଗି, ମୁକୁନ୍ଦ ସବର, କିଶୋର ଭୋଇ, ଧରମଗଡ଼ କର୍ମଚାରୀ ସଂଘ ସଭାପତି ପଦ୍ମଲୋଚନ ନାୟକ, ତ୍ରିପୁରା ମାଝି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମ ଆୟୋଜକର ଉଦ୍ଦେଶ୍ୟ, ତାର ପରିକଳ୍ପନା ଉପରେ କାର୍ଯ୍ୟକ୍ରମର ବିସ୍କୃତ ଆଲୋଚନା କରାଯାଇଥିଲା। ଆଦିବାସୀ ସମ୍ପ୍ରଦାୟର ୟତି ପରମ୍ପରା ତଥା ଏକତାବୋଧ ଭାବ ନେଇ ସମାଜକୁ ସୁଦୃଢ଼ କରିବାକୁ ଅତିଥିବୃନ୍ଦ ନିଜର ଅଭିଭାଷଣ ମାଧ୍ୟମରେ ଆହ୍ୱାନ କରିଥିଲେ। ପରେ ନୂଆଖାଇ ପରମ୍ପରା ଅନୁଯାୟୀ ନୂତନ ଚୂଡ଼ା ଖିଆଯାଇ ନୂଆଖାଇ ଭେଟଘାଟ ସ୍ୱରୂପ ଜୁହାର ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧରମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।